ମୁରିବାହାଲରେ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପଞ୍ଚାୟତ ହାଇସ୍କୁଲ ଖେଳପଡ଼ିଆଠାରେ ମୁରିବାହାଲ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଛି। ଅଞ୍ଜନ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି ଆଜିର ଏହି ମେଳା। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର ଯୋଗଦାନ କରି ଆନୁଷ୍ଠାନିକ ଭାବେ ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ଶ୍ରୀବତ୍ସ ବେହେରା, ବିଧାୟକ ପ୍ରତିନିଧି ଗଙ୍ଗାଧର ହର୍ଣ୍ଣା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ, ମୁରିବାହାଲ ସରପଞ୍ଚ ବିଶ୍ୱ ବିହାର ଯୋଶୀ, ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ଅନିରୁଦ୍ଧ ବିଶ୍ୱାଳ, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ କୁମାର ନାୟକ, ଉପଖଣ୍ଡ ପ୍ରାଣୀ ଚିକିତ୍ସକ ଅଧିକାରୀ ଡାକ୍ତର ଶୁଭେନ୍ଦୁ ସୁଧା ଷଡ଼ଙ୍ଗୀ, ସହକାରୀ ମତ୍ସ୍ୟ ଅଧିକାରୀ ବଙ୍ଗୋମୁଣ୍ଡା ଆଲୋକ କୁମାର ଜେନା ପ୍ରମୁଖ ଯୋଗଦାନ ଦେଇ ଚାଷୀମାନଙ୍କ ଷ୍ଟଲ୍ ପରିଦର୍ଶନ କରି ଚାଷୀମାନଙ୍କର ଉନ୍ନତ ମାନରେ କିପରି ଅଧିକ ଉପାର୍ଜନ କରିପାରିବେ ସେଥିଭିତରେ ବୁଝାଇଥିଲେ। ଏହି ଅବସରରେ ମୁରିବାହାଲ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଚାଷୀ ଯୋଗଦାନ କରିଥିଲା ବେଳେ ରାଜୀବ ମୁରିବାହାଲ ମହାନ୍ତି, ପ୍ରାଣୀ ବିଭାଗର ଓଟିଏନ୍ ସମସ୍ତ ନ୍ୟୁଜ୍, କର୍ମଚାରୀ ଉପସ୍ଥିତ ରହି ମୁରିବାହାଲ ବ୍ଲକ। କାର୍ଯ୍ୟକ୍ରମରେ ସହଯୋଗ ଆଜି କରିଥିଲେ। ଗୋଟେ ମୁରିବାହାଲ ବଲାଙ୍ଗୀର ଠାରେ ଜିଲ୍ଲା ବ୍ଲକ ମୁରିବାହାଲରୁ ସ୍ତରୀୟ ରାଜୀବ ମତ୍ସ୍ୟ ମହାନ୍ତିଙ୍କ ରିପୋର୍ଟ, ପ୍ରାଣୀ ଓଟିଏନ୍ ସମ୍ପଦ ଟିଭି। ମେଳା 2025 ଅନୁଷ୍ଠିତ ହେଉଛି। ଏଥିରେ ଆମର ମୁରିବାହାଲ ଅଞ୍ଚଳର ବହୁତ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ସମସ୍ତ ଚାଷୀ ଉପସ୍ଥିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଛନ୍ତି।